ଶିଲା କୁମାରଙ୍କ ନିର୍ଦ୍ଦେଶରେ ଆମେ ଆରମ୍ଭ କରିଦେଇଛୁ କାଲିଠୁ। ଆମେ ଏଇନା ଯାଉଛୁ ବରୁଣେଇ ତଳ ତରାବେଇ ଗାଁକୁ ଖୋର୍ଦ୍ଧା ଜିଲ୍ଲା ତରଫରୁ ହାତକୁ ହାତ ଯୋଡ଼ କାର୍ଯ୍ୟକ୍ରମକୁ ଆଗେଇବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ, ବିଜେଡ଼ି ତା ସଂଗଠନକୁ ସୁଦୃଢ଼ କରିବା ପାଇଁ ତା ଜନ୍ମଦିନ ପାଳନ କରି ସେ କାର୍ଯ୍ୟକ୍ରମ ହାତକୁ ନେଇଛି। ବିଜେପି ତା ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ କାର୍ଯ୍ୟକ୍ରମ ନେଇଛି। ଏ ଦୁଇ ଦଳ ଭିତରେ ବୁଝାମଣା, ତାଙ୍କର ଘନିଷ୍ଠତା ପୂର୍ବ ଏଇ ଯେଉଁ ଲୋକସଭା ଗଲା, ସାତଟା ବିଲ୍ ସମର୍ଥନ କରିଛି ବିଜେଡ଼ି ନରେନ୍ଦ୍ର ମୋଦି କି, ଏଇ ଯେଉଁ ବିଧାୟକ କାଲି ସରିଲା ଲୋକସଭା ରାଜ୍ୟସଭା, ଭାଇ ଭାଇ ଏଗୁଡ଼ା ଅଭିନୟ। କିନ୍ତୁ କଂଗ୍ରେସ ପଛାଇନି, ଭାରତ ଯୋଡ଼ ହାତକୁ ହାତ ଯୋଡ଼ ସରତ ପଟ୍ଟନାୟକ ନିର୍ଦ୍ଦେଶରେ, ଶିଲା କୁମାରଙ୍କ ନିର୍ଦ୍ଦେଶରେ ଆମେ ଆରମ୍ଭ କରିଦେଇଛୁ କାଲିଠୁ। ଆମେ ଏଇନା ଯାଉଛୁ ବରୁଣେଇ ତଳ ତରାବେଇ ଗାଁକୁ ଖୋର୍ଦ୍ଧା ଜିଲ୍ଲା ତରଫରୁ ହାତକୁ ହାତ ଯୋଡ଼ କାର୍ଯ୍ୟକ୍ରମକୁ ଆଗେଇବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ। ଏବଂ କଂଗ୍ରେସ 28 ତାରିଖ ଦିନ କଂଗ୍ରେସ 25ଟା ଦିବସ ପାଳନ କରୁଛି, ସକାଳୁ ରାତି ପର୍ଯ୍ୟନ୍ତ, ବସ୍ତିଠୁ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। ଏବଂ 28 ତାରିଖ ରାତିରେ ଆପଣମାନେ ଆସିବେ କଂଗ୍ରେସ ଭବନ, ମନୋରଞ୍ଜନ କାର୍ଯ୍ୟକ୍ରମ, ନାଚ ଗୀତ ସଙ୍ଗୀତ ଉପଭୋଗ କରିବେ। ସଂଗଠନକୁ ସୁଦୃଢ଼ କରିବା ପାଇଁ କଂଗ୍ରେସ କେବେ ପଛାଇନି, ପଛାଇବାର ପ୍ରଶ୍ନ ନାହିଁ। ବିଜେଡ଼ି ବିଜେପି ଭାଇ ଭାଇ, ତାଙ୍କର ଅଭିନୟ ଆମର ପ୍ରାକ୍ଟିକାଲ, ଲୋକଙ୍କ ସେବା।